ଆଜିର ଭିଡ଼ିଓ ହେଉଛି ନାତି ଅଜା କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି। ଆଉ ଆମେ ଦୁଇ ଭଉଣୀ ଆଜି ବାଇଗଣ ଟମାଟୋ ସବୁ ଦଳା ହେଉଛି। ମକା ହେଉଛି ପଖାଳ, ମୁଁ ଖାଇବି ଗରମ, ଶାଗ ଭଜା ଆଉ ପୋଟଳ ତରକାରୀ ଆଉ ଆଚାର, ଲେମ୍ବୁ, ପିଆଜ, ବଢ଼ି, ଡାଲି। ଆଜିର ଆଇଟମ୍ ହେଉଛି ଉଷୁନା ଭାତ, ପଖାଳ, ଗରମ ଭାତ। ମା ଆଜି ଗାଙ୍ଗୁଲାରେ ବାଡ଼ିଛି, ଗାଙ୍ଗୁଲାରେ ବାଡ଼ିଛି। ଗାଙ୍ଗୁଲାରେ ବାଡ଼ିକି ଆମ କ୍ୟାମ୍ପରେ ଅଛି। ମା କହୁଛି ଦେଖାନି ଗାଙ୍ଗୁଲାଟା ଦେଖାନି। ଆଉ ନାନୀ ତାର ପିଙ୍କି ଆଣି ଦଳୁଛି।